ଭୂତ ଖାଉଛି ମାଗଣା ଚାଉଳ। ଭୂତଙ୍କ ନାଁରେ ରହିଛି ଲକ୍ଷ ଲକ୍ଷ ରାସନ କାର୍ଡ। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ମାଗଣା ସେବା। ମାଗଣା ସେବାରୁ ହଟିବେ ଅଯୋଗ୍ୟ ହିତାଧିକାରୀ। ରାସନ କାର୍ଡ ପାଇବାରେ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ଓ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବା ନେଇ ଦୃଢ଼ ନିଷ୍ପତ୍ତି ନେଇଛି ବିଭାଗ। ରାଜ୍ୟରେ ଲକ୍ଷ ଲକ୍ଷ ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀ ମାଗଣା ଚାଉଳ ପାଉଛନ୍ତି ଏବଂ ଏହି ସେବାରୁ ବଞ୍ଚିତ ଅଛନ୍ତି ଯୋଗ୍ୟ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଫଲ୍ସ ରାସନ କାର୍ଡ ଚିହ୍ନଟ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାରେ ଥିବା ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ, କାରଣ ମରିଯାଇଥିବା ବ୍ୟକ୍ତିଙ୍କ ନାଁରେ ମଧ୍ୟ ଉଠୁଛି ଚାଉଳ। ତେଣୁ ଏସବୁର ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛି ବିଭାଗ। ଆଗାମୀ ଦିନରେ ନିଜ ନିର୍ବାଚନ ମଣ୍ଡଳୀରେ ନିଜେ ବିଧାୟକ ଓ ମନ୍ତ୍ରୀ କାର୍ଡ ବାଣ୍ଟିବେ, ଫଳରେ ଯୋଗ୍ୟ ହିତାଧିକାରୀ ଚୟନରେ ଏହା ସହାୟକ ହେବ। ରାସନ କାର୍ଡରେ ଅନେକ ଗରିବ ଲୋକ ମାଗଣା ରାସନ ପାଇ ଉପକୃତ ହେଉଛନ୍ତି। ତେବେ ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ ରାଜ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି କାର୍ଡ ପ୍ରଦାନ କରିବା ଏକ କଠିନ ପାଠ ହୋଇପଡିଛି, ଫଳରେ ଅନେକ ଅଯୋଗ୍ୟ ହିତାଧିକାରୀ ଏହି ସେବାର ଲାଭ ଉଠାଉଥିବା ବେଳେ ଯୋଗ୍ୟ ହିତାଧିକାରୀମାନେ ଏଥିରୁ ବଞ୍ଚିତ ରହୁଛନ୍ତି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି ଯେ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ କରାଯାଉଛି। ଏହି ମାସ ଶେଷ ସୁଦ୍ଧା ଅଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ଶେଷ ହେବ। ସବୁ ଜିଲ୍ଲାରେ ଫଲ୍ସ ରାସନ କାର୍ଡ ଅଛି, ତାକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କେତେ ଫଲ୍ସ ରାସନ କାର୍ଡ ବାହାରିବେ ସେତେ ନୂଆ ଲୋକଙ୍କୁ ଯୋଡ଼ାଯିବ, ସଠିକ ହିତାଧିକାରୀଙ୍କୁ ସାମିଲ କରାଯିବ ଆଉ 100 ଦିନ ଭିତରେ ନୂଆ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ।